ଓଡ଼ିଶା ପ୍ଲସ୍ ଖବର ହିଁ ଖବର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କୋଭିଡ୍ ଟିକା ନେଲେ ସାମ୍ବାଦିକ। ଆଜି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଦ୍ୱିତୀୟ ମହଲାରେ ସଭାଗୃହରେ ସାମ୍ବାଦିକମାନେ ଦ୍ୱିତୀୟ ଡୋଜ୍ କରୋନା ଟିକା ନେଇଛନ୍ତି। ଏହି ଟିକାକରଣରେ ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟ ହୋଇଯାଇଥିଲା ସେହି ସାମ୍ବାଦିକମାନେ ଟିକା ନେଇଛନ୍ତି। ଜିଲ୍ଲା ସଦର ମହକୁମା ସହିତ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକମାନେ ଏହି ଦ୍ୱିତୀୟ ଡୋଜ୍ ଟିକା ନେଇଥିବାର ସୂଚନା ମିଳିଛି। କିନ୍ତୁ ଜିଲ୍ଲାରେ ଟିକାର ଅଭାବ ଯୋଗୁଁ ସମସ୍ତ କେନ୍ଦ୍ରରେ ଟିକାକରଣ ବନ୍ଦ ରହିଛି। ଟିକା ଆସିବା ପରେ ପୁନଶ୍ଚ ଟିକା ଦିଆଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନାବାଳିକା ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ସହ 50,000 ଟଙ୍କା ଜରିମାନା, ରାୟ ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ଜଣେ ନାବାଳିକା ଦୁଷ୍କର୍ମକାରୀଙ୍କୁ 10 ବର୍ଷ କାରାଦଣ୍ଡ ସାଙ୍ଗକୁ 50,000 ଟଙ୍କା ଜରିମାନା, ଏହି ରାୟ ଦେଇଛନ୍ତି ଢେଙ୍କାନାଳ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ଫାଷ୍ଟ୍ରାକ୍ ସ୍ୱତନ୍ତ୍ର କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତ ହେଲେ ଢେଙ୍କାନାଳ ଜିଲ୍ଲା ମୋଟଗାଁ ଥାନା ମହାଦିଆ ଗ୍ରାମର ଆଲୋକ ବେହେରା ନାମକ ଯୁବକ। ଆଲୋକ ଜଣେ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିବା ଗତ 2017 ମସିହା ଅକ୍ଟୋବର 4 ତାରିଖରେ ଅଭିଯୋଗ ହୋଇଥିଲା। ଫଳରେ ମୋଟଗାଁ ପୋଲିସ ଆଲୋକକୁ ଗିରଫ କରି ସ୍ୱତନ୍ତ୍ର ପୋସ୍କୋ କୋର୍ଟକୁ ଚାଲାଣ କରିଥିଲା। ମାମଲାରେ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ଫାଷ୍ଟ୍ରାକ୍ ସ୍ୱତନ୍ତ୍ର କୋର୍ଟ ବିଚାର କରି ଆଜି ଏହି ରାୟ ଶୁଣାଇଛନ୍ତି ବୋଲି ପ୍ରକାଶ କରିଛନ୍ତି ସରକାରଙ୍କର ପକ୍ଷରୁ ମାମଲା ପରିଚାଳନା କରିଥିବା ଆଇନଜୀବୀ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମିଶନ ଶକ୍ତି ଶୌଚାଳୟ ହଡ଼ପ। ଢେଙ୍କାନାଳ ସଦର ବ୍ଲକ ମାଣିପୁର 2 ନମ୍ବର ୱାର୍ଡ ହରିଜନ ସାହିରେ ମିଶନ ଶକ୍ତି ଶୌଚାଳୟକୁ ହରିଜନ ସାହିରେ ନକରି ସବର୍ଣ୍ଣ ସାହିରେ କରାଯାଇଥିବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏହି ଶୌଚାଳୟ ସବର୍ଣ୍ଣ ସାହିରେ ନିର୍ମାଣ କରି ହରିଜନ ସାହିରେ ହୋଇଥିବାର ଦର୍ଶାଯାଇଛି। ସେହିପରି ହରିଜନ ଓ ଆଦିବାସୀମାନଙ୍କ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନଥିବା ବେଳେ ଧନୀ ଲୋକମାନଙ୍କୁ ମିଳୁଛି। ଘର ପାଇଁ ଧନୀ ଲୋକମାନେ ଚାଳଘର ସମ୍ମୁଖରେ ଛିଡ଼ା ହୋଇ ଫଟୋ ଉଠାଇ ଦିଆଯାଉଛି। ଏହାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ୱାର୍ଡ଼ ଗୌରହରି ନାୟକ, ନିତ୍ୟାନନ୍ଦ ନାୟକ, ଦିଗମ୍ବର ନାୟକ ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଦାବି କରୁଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗାଧୋଇବାକୁ ଯାଇ ଆଉ ଫେରିଲେନି, ପୋଖରୀରୁ ମିଳିଲା ମୃତଦେହ। ପୋଖରୀକୁ ଗାଧୋଇବାକୁ ଯାଇ ବୃଦ୍ଧଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦଳ ବ୍ଲକ ଖରିଡାଳି ଗ୍ରାମରେ ଆଜି ସକାଳୁ ଗ୍ରାମର ପୋଖରୀରେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ବୃଦ୍ଧ ଜଣକ ଉକ୍ତ ଗ୍ରାମର ଲିଙ୍ଗା ପ୍ରଧାନ, ବୟସ 60 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସୋମବାର ସନ୍ଧ୍ୟାରେ ଲିଙ୍ଗା ଘରୁ ଗାଧୋଇବାକୁ ଯାଇ ଓ ଫେରିନଥିଲେ। ଆଜି ସକାଳୁ ଗାଁ ଲୋକେ ତାଙ୍କ ମୃତଦେହକୁ ଗାଁର ପୋଖରୀରେ ଭାସୁଥିବାର ଦେଖିବାକୁ ପାଇଥିଲେ। ତାଙ୍କ ଶବକୁ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଥିଲା, ତେବେ ଗୋଡ଼ ଖସିଯାଇ ତାଙ୍କର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓପିଏସ୍ ମହାବିଦ୍ୟାଳୟରେ ଭର୍ଚୁଆଲ ଜରିଆରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟ ପରିସର ମଧ୍ୟରେ ଭର୍ଚୁଆଲ ଜରିଆରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶମ୍ଭୁ ପ୍ରସାଦ ପ୍ରଧାନ ଯୁକ୍ତ 3 ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ଅବସରରେ କଠିନ ପରିଶ୍ରମ ସଫଳତାର ଚାବିକାଠି ବୋଲି ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପିକା ଡାକ୍ତର ମାନସିକର ଅଧ୍ୟାପକ ରଞ୍ଜନ କୁମାର ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରୀ ଲିପିକା ସାହୁ, ଛାତ୍ର ପୃଥ୍ୱୀରାଜ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ପର୍ଯ୍ୟଙ୍ଗ ବ୍ଲକ ଆଜି ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ପକ୍ଷରୁ ବାରିଆପୁର ଗ୍ରାମର ସମସ୍ତ ଧର୍ମାନୁଷ୍ଠାନ, ଶିବ ମନ୍ଦିର, ଶନି ମନ୍ଦିର, ହନୁମାନ ମନ୍ଦିର, ବାବା ଗୋବିନ୍ଦ ଦାସ ମନ୍ଦିର ପରିସରରେ ଯୁବଶକ୍ତିର ଅଧ୍ୟକ୍ଷ ହିମେଶଭୂଷଣ ବାରିକଙ୍କ ନେତୃତ୍ୱରେ କୋଭିଡ୍ ସଂକ୍ରମଣ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସାନିଟାଇଜର କରାଯାଇଥିଲା। କୋଭିଡ୍ ସଂକ୍ରମଣ ହାର କିଛି ଦିନ ପାଇଁ ହ୍ରାସ ପାଇଥିବା ବେଳେ ମାନ୍ଧ୍ୟା ଏବେ ପୁଣି ଧୀରେ ଧୀରେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଦେଶରେ ତୃତୀୟ ଲହର ସଂକ୍ରମଣ ଏବେ ପ୍ରବେଶ କରିସାରିଛି। ଆମକୁ ସତର୍କ ଓ ସଚେତନରେ ସବୁବେଳେ ରହିବା ପାଇଁ ପଡ଼ିବ ଏବଂ ସମସ୍ତଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ପଡ଼ିବ। ରାଜ୍ୟ ସରକାରଙ୍କର କୋଭିଡ୍ କଟକଣାକୁ ଆମ ସମସ୍ତଙ୍କୁ ମାନି ଚଳିବାକୁ ପଡ଼ିବ। ଆମ ସୁରକ୍ଷା ଆମ ନିଜ ହାତରେ ଏବଂ ଆମ ଜୀବନ ଜୀବିକା ମାନ୍ଧ୍ୟା ଆମ ହାତରେ। ଏଣୁ ତୃତୀୟ ଲହର ସଂକ୍ରମଣକୁ ଆମେ ଏତେ ହାଲକାରେ ନେବା ନାହିଁ ଉଚିତ। ଆମେ ସମସ୍ତେ ରୋଗୀ ବିରୁଦ୍ଧରେ ନୁହେଁ, ସଂକ୍ରମଣ ବିରୁଦ୍ଧରେ ଲଢ଼ିବା ପାଇଁ ପଡ଼ିବ। ହାରିବ କରୋନା, ଜିତିବ ଓଡ଼ିଶା। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ଲିଟୁ ସାମଲ, ସୁଶୀଲ ସାହୁ, ସରୋଜ ସାହୁ, ବିଭୂତି ସାହୁ, ଟୁବୁଲି ବିଶ୍ୱାଳ ପ୍ରମୁଖ ସାମିଲ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡିଶା ପ୍ଲସ୍ ଖବର ହିଁ ଖବର।